ଯେଉଁ ମଣିଷ କୌଣସି କାମକୁ ଛୋଟ ଭାବେ ନାହିଁ, ସେ ହିଁ ଦିନେ ସଫଳ ହୋଇଥାଏ। କାରଣ କୌଣସି କାମ ଛୋଟ ହୋଇନଥାଏ, ଆଉ ସବୁ ବଡ଼ ସଫଳତା ଏଇ ଛୋଟ କାମରୁ ହିଁ ଆରମ୍ଭ ହୋଇଥାଏ। ହଁ, ଯେଉଁ ମଣିଷ କୌଣସି କାମକୁ ଛୋଟ ଭାବେ ନାହିଁ, ସେ ହିଁ ଦିନେ ସଫଳ ହୋଇଥାଏ। କାରଣ କୌଣସି କାମ ଛୋଟ ହୋଇନଥାଏ, ଆଉ ସବୁ ବଡ଼ ସଫଳତା ଏଇ ଛୋଟ କାମରୁ ହିଁ ଆରମ୍ଭ ହୋଇଥାଏ। କେହି ଜଣେ ମାଟିହାଣ୍ଡିକୁ ପଚାରିଲା ଯେ ତମେ ଏତେ ଥଣ୍ଡା କାହିଁକି? ଆଉ ଏହାର ଉତ୍ତରରେ ମାଟିହାଣ୍ଡି କହିଲା କି ଯାହାର ଅତୀତ ବି ମାଟି ଏବଂ ଭବିଷ୍ୟତ ବି ମାଟି, ତ ସେ କେଉଁ କଥାରେ ଗରମ ଦେଖେଇବ? ହଁ, କେହି ଜଣେ ମାଟିହାଣ୍ଡିକୁ ପଚାରିଲା ତମେ ଏତେ ଥଣ୍ଡା କାହିଁକି? ଆଉ ଏହାର ଉତ୍ତରରେ ମାଟିହାଣ୍ଡି କହିଲା କି ଯାହାର ଅତୀତ ବି ମାଟି ଏବଂ ଭବିଷ୍ୟତ ବି ମାଟି, ତ ସେ କେଉଁ କଥାରେ ଗରମ ଦେଖେଇବ? ହଁ, ତ ସେ କେଉଁ କଥାରେ ଗରମ ଦେଖେଇବ? ଯେଉଁ ମଣିଷ ଜୀବନରେ ଦୁଃଖ କ'ଣ ବୁଝିଥାଏ ନା, ସେ କେବେ କାହାରି ପାଇଁ ଦୁଃଖର କାରଣ ହୋଇନଥାଏ। ହଁ, ଯେଉଁ ମଣିଷ ଜୀବନରେ ଦୁଃଖ କ'ଣ ବୁଝିଥାଏ ନା, ସେ କେବେ କାହାରି ପାଇଁ ଦୁଃଖର କାରଣ ହୋଇନଥାଏ। ସକ୍ସେସ୍ର ସବୁଠୁ ବଡ଼ ଖାସ୍ କଥା କ'ଣ ଜାଣିଛନ୍ତି? ସେ ସେଇ ଲୋକମାନଙ୍କ ଉପରେ ଫିଦା ହୋଇଯାଇଥାଏ ଯେଉଁମାନେ କଠିନ ପରିଶ୍ରମ କରିଥାନ୍ତି। ହଁ, ସକ୍ସେସ୍ର ସବୁଠୁ ବଡ଼ ଖାସ୍ କଥା କ'ଣ ଜାଣିଛନ୍ତି? ସେ ସେଇ ଲୋକମାନଙ୍କ ଉପରେ ଫିଦା ହୋଇଯାଇଥାଏ ଯେଉଁମାନେ କଠିନ ପରିଶ୍ରମ କରିଥାନ୍ତି। କେବେ କେବେ ମଣିଷ ଭୁଲ ହୋଇନଥାଏ, ବାସ୍ ବେଳେବେଳେ ତା ପାଖରେ ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ ଶବ୍ଦ ନଥାଏ। ହଁ, କେବେ କେବେ ମଣିଷ ଭୁଲ ହୋଇନଥାଏ, ବାସ୍ ବେଳେବେଳେ ତା ପାଖରେ ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ ଶବ୍ଦ ନଥାଏ। ଅନୁଭବ ତା ନୁହଁ କି ଆମ ଜୀବନରେ କ'ଣ କ'ଣ ଘଟିଯାଇଛି, ବରଂ ଅନୁଭବ ହେଉଛି କି ସେଇ ପରିସ୍ଥିତି ବା ଘଟଣା ସମୟରେ ଆମେ କେମିତି ପ୍ରତିକ୍ରିୟା କଲୁ। ହଁ, ଅନୁଭବ ତା ନୁହଁ କି ଆମ ଜୀବନରେ କ'ଣ କ'ଣ ଘଟିଯାଇଛି, ବରଂ ଅନୁଭବ ହେଉଛି କି ସେଇ ପରିସ୍ଥିତି ବା ଘଟଣା ସମୟରେ ଆମେ କେମିତି ପ୍ରତିକ୍ରିୟା କଲୁ। ମଣିଷ କେବେ ଭାଙ୍ଗି ନଥାଏ, ବାସ୍ ହାରି ଯାଇଥାଏ, କେବେ ନିଜ ଭାଗ୍ୟଠାରୁ ତ କେବେ ନିଜ ଲୋକଙ୍କ ଠାରୁ। ହଁ, ମଣିଷ କେବେ ଭାଙ୍ଗି ନଥାଏ, ବାସ୍ ହାରି ଯାଇଥାଏ, କେବେ ନିଜ ଭାଗ୍ୟଠାରୁ ତ କେବେ ନିଜ ଲୋକଙ୍କ ଠାରୁ। ମଣିଷ ହସି କରି ଦେଖି ସାରିଲା ତ କେବେ କାନ୍ଦି କରି ଦେଖି ସାରିଲା, କାହାକୁ ନିଜର କରି ଦେଖି ସାରିଲା ତ କେବେ କାହାକୁ ହରେଇକି ଦେଖି ସାରିଲା, କିନ୍ତୁ ସେ ଗୋଟିଏ କଥା ଶିଖିଲା କି ଜୀବନ ସେ ହିଁ ଜିଇଁ ପାଇଥାଏ ଯିଏ ଏକା ବଞ୍ଚିବା ଶିଖିଯାଏ। ହଁ, ମଣିଷ ହସି କରି ଦେଖି ସାରିଲା ତ କେବେ କାନ୍ଦି କରି ଦେଖି ସାରିଲା, କାହାକୁ ନିଜର କରି ଦେଖି ସାରିଲା ତ କେବେ କାହାକୁ ହରେଇକି ଦେଖି ସାରିଲା, କିନ୍ତୁ ସେ ଗୋଟିଏ କଥା ଶିଖିଲା କି ଜୀବନ ସେ ହିଁ ଜିଇଁ ପାଇଥାଏ ଯିଏ ଏକା ବଞ୍ଚିବା ଶିଖିଯାଏ। ହଁ, ଯିଏ ଏକା ବଞ୍ଚିବା ଶିଖିଯାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.